आज ते प्रेम रे दलिया का पे तैयारी करछु नहीं मैं एक्चुअली डॉक्टर कहि छथि तो एबे किछि दिन पे खुशी कर जत्न नबा पे सेति पे मु ए दलिया तांकर लागि तैयारी करछु अरे हां हां उ तो भूली जाई थली खुशी रो जते बेले एत्ते देह खराब हो जाई छी तते तो ता जत्न नबा कोई पड़िबो ना आजकल खुशी पाई तोर बहुत चिंता हो ना अच्छा खुशी तोर खास संग करिने फेणी से मुट्टी रो जेते सेवा करिबा कथा करिन मामा आसी गनो मामा आ मु तमे छाडी केबे भी कुआडी छिबेनी तमे जानी छ मामा तम बिना मते सेठी बिल्कुल भी भल लागु नथिला आ तम हाथ रंदा न खाइले मो पेट जम्मा भी पुरु नथिला बस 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 मामा अगर आउ एते गेले हेबा दरकार ने मामा तो पई तोर फेवरेट खाइबा रेडी कर थोई दी छी हां वाह मामा सतरे ताले तो बहुत भलो हैला पापा आई एम कमिंग ओके बहुत जोर से भूख लागि लेनी ए सु सु ये सब कौन पिंदी छु चिरा पटा तो पाखरे नुवा कपडा किनबा पे पैसा नथिला मामा एटा तो नुवा ए चिरा पटा माय स्वीट मामा ए चिरा फोटा होची आजि खालीकार स्टाइल हो एते कि नु मु तम पई भी बहुत बढ़िया बढ़िया साड़ी नै कियासि ए चिरा फोटा ओहो चिरा फोटा नु किंतु बहुत स्टाइलिश मु बाबा से स्टाइलिश साड़ी पेंदिबे अरे तो मामा होची पुरुणा जमाना लोक त ताकु ए चिरा फोटा पसंद नै त कु से पेंदिबो नि हो ताले मैं मोसे तो बाहर को केमती जीवो बाहर को माने एक्चुअली मामा मु भाबुची बाहर को शिफ्ट हे जीवी बोली ये तो कौन कहू छु करण तू परे एबे कहूतलु मते छाडी कुवाडी जीवनी बोली पुनी कौन कहू छु बाहर को शिफ्ट हे जीवो देख पापा मु तते कुवाडी छाडी बिनी तू एठी रहइबु मोरी पाखरे रहइबु मु तम सहित मजाक करथली मामा मु तमकु छाडी कुआडे बि जिबि अच्छा तते खाली मते हैरान करबा पई मजा आछि नै सॉरी मामा आई एम रियली सॉरी सतरे मु तमकु छाडी केबे बि कुआडे जिबि आई प्रॉमिस ओ मते भूल बुझु छथि शंकर अंकल आपन कथा को मु काहे के अंडरएस्टिमेट करबि कहले आपन जो कथा का कहउछन सेटा असंभव कृति को तांकरे घरे मारिबा ना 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 केबे भी संभव न हां बेकी संभव न काहे कि सीधा सीधा कह कीर्ति पाई तो मन रे एबे भी दुर्बलता छ सेत पे तू ताको मारिया को चाहू पण पुछिया को चेष्टा करंतु कीर्ति पाई मो मन रे टिके भी दुर्बलता नहीं मोर तो केवल टंका दरकार टंका जति तोर टंका दरकार टंका तोले टंका पाई ए दुनिया रे किछि भी असंभव न राग किछि भी ओही कथा ना तोर मने रहिबा दरकार ता माने आप कोन कहय छौ जते घर भीतर कीर्ति को मारिबा जे जे ए चाहौ छौ त राघव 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 तुम पपटा बुझि के चेष्टा कर राघव किछ पाइयो कोले एमि जे छुटिया मुटिया रिस्क हबा को तू बुझु न काई देख तू मो कथा ठीक सु मते आ किछ भी सुनत नै अंकल घर भीतर कीर्ति को मारिबी माने मो अरेस्ट हमटा निश्चित कारण कीर्ति को मारिबा पई घर भीतर को बाहर लोक तो के आसीबे ना छाड़ा कि
ଏଇଟା କେବେ ବି ସମ୍ଭବ ନୁହଁ। ସବୁ ଅସମ୍ଭବକୁ ସମ୍ଭବ କରିବାର ନା ଶଙ୍କର ରାଖ। ସେ କୀର୍ତ୍ତିକୁ ଆମେ ଏମିତି ମାରିବା ଯେମିତି ସିଏ ଆମକୁ ହଇରାଣ କରୁଛି। ମାନେ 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 ଆମେ ଯେତେବେଳେ ବି ଯୋଉ କାମ କରୁଛନ୍ତି ସିଏ ଆମଠୁ ଦୁଇ ପାତ ଆହୁରି ଆଗେଇକି ଯାଇଟା ପଡ଼ୁଛି, ଆମକୁ ପୁରା ସକ୍ କରିଦେଉଛି। ଠିକ ନା ଭୁଲ? ଠିକ। ବାସ ଆମେ ବି ତାକୁ ସକ୍ ଦେଇପାରିବା। ଏଥର ବୁଝିପାରିଲୁ ସକ୍ ମାନେ ଇଲେକ୍ଟ୍ରିକ ସକ୍। ମୁଁ ତତେ ଯାହା କହୁଛି ମନ ଦେଇକି ଶୁଣ। ମୁଁ ବାହାନା କରି ଘରର ଲାଇଟ୍ଟାକୁ ଅଫ୍ କରିଦେ ଆଉ ତୁ ଠିକ୍ ସେଇ ସମୟକୁ ନେଇକି କୀର୍ତ୍ତିକୁ କାହିଁକି ଲାଇଟ୍ କଟିଲା ବୋଲି ମେନ୍ ସୁଇଚ୍ ପାଖକୁ ପଠେଇବ। ମୁଁ ସେତେବେଳକୁ ମେନ୍ ସୁଇଚ୍ର ୱେୟାର୍କୁ କାଟି ଦେଇଥିଲି। ଯେତେବେଳେ କୀର୍ତ୍ତି ଆସିକି ମେନ୍ ସୁଇଚ୍ ପାଖରେ ପହଞ୍ଚିବ ଆଉ ହାତ ମାରିବ ଆଉ ସେଇଠି ତା ଦେହରେ ଲାଗିବ ଇଲେକ୍ଟ୍ରିକ୍ ସକ୍, ଆଉ ସେଇ ସକ୍ ତାକୁ ଏତେ ଜୋରସେ ଲାଗିବ ଯେ ସେଇଠି କୀର୍ତ୍ତି ଏକାଥରେ ସ୍ୱାହା ହେଇଯିବ। ସ୍ୱାହା ଆଉ ଏଥିରେ ନା ତୁ ଧରା ପଡ଼ିବୁ। ତେଣୁ ଖୁସି ପାଇଁ ରଜତ ଠିକ ହବ କି ନାହିଁ ସେ କଥା ଆପଣ ଚିନ୍ତା କରନ୍ତୁ। ଏତେ ତରତରରେ ରଜତଠୁ ଭଲ ପିଲା ଆମକୁ ଆଉ ମିଳିବେନି। ରଜତ ଏତେ ଦିନ ହେଲା ଆମ ଘରେ ରହିଲାଣି, ଏହାରି ଭିତରେ ଖୁସିର ବି ତା ସହିତ ପରିଚୟ ହୋଇସାରିଛି। ଆଉ ଯଦି ତାଙ୍କ ଦୁଇ ଜଣଙ୍କର ବାହାଘର ହୋଇଯାଏ ତାହେଲେ ସେ ଦୁହେଁ ଭଲରେ ରହିବେ। ଏବେ ଆପଣ ହିଁ ଆପଣଙ୍କ ମତାମତ ଦିଅନ୍ତୁ। ତମ ଦୁଇ ଜଣଙ୍କର କଥା ମୁଁ ବୁଝୁଛି, କିନ୍ତୁ ତାର ତ ରୋଜଗାର ବୋଲି କିଛି ନାହିଁ ନା, ସେ ଖୁସିକୁ ଆମର କେମିତି ଖୁସିରେ ରଖିପାରିବ? ଖୁସିକୁ ବାହାହେଲା ପରେ ସେ 60 ଏକର ଜାଗା ତ ତା ନାଁରେ ହେଇଯିବ ଆଉ ସେ ଦୁଇ ଜଣ କୋଟିପତି ହେଇଯିବେ। ସେ ଟଙ୍କା ତାଙ୍କ ହାତକୁ ଆସିଲା ପରେ ସେ ଦୁଇ ଜଣ ମିଶି ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିବେ। ଆପଣ ଖାଲି ସେ ଦୁଇ ଜଣଙ୍କର ବାହାଘର କରେଇ ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ବାପା, ମୁଁ ଭାବୁଛି ଆମ ଖୁସି ପାଇଁ ରଜତ ହିଁ ଠିକ ପିଲା, ଏମିତି ବି ସେ ଆମ ଶାସନରେ ରହିବ, ତା ଛଡ଼ା ତାର କିଛି ବଦଭ୍ୟାସ ନାହିଁ, ତେଣୁ ଆମେ ଏ ସୁଯୋଗକୁ ହାତ ଛଡ଼ା କରିବାନି। ଠିକ ଅଛି, ଆଗରୁ କେବେ ବି ଖୁସିର ବାହାଘର ପାଇଁ ମୁଁ ତା ଉପରେ ଚାପ ପକେଇ ନଥିଲି, କିନ୍ତୁ ଏବେ ପରିସ୍ଥିତି ଯାହା ମତେ ତା ସହିତ ଏ ବାବଦରେ କଥା ହେବାକୁ। ଆପଣ ଆହୁରି ଖୁସି ସାଙ୍ଗରେ କଥା ହେବେ ବୋଲି କହୁଛନ୍ତି? ଗୁଣ୍ଡାମାନେ ଦୀପିକା ଉପରେ ଯୋଉଭଳି ଆକ୍ରମଣ କଲେ, ଯଦି ସେସବୁ ଖୁସି ଉପରେ ହେଇଥାନ୍ତା ତାହେଲେ ଆପଣ କ'ଣ ଏ କଥା କହିଥାନ୍ତେ? ଆପଣ ଖୁସି ସାଙ୍ଗରେ ସେମିତି କଥା ହେଉଥାନ୍ତୁ। ଯଦି ପୁଣି ଥରେ ସେମାନେ ମୋ ଝିଅର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ଭଲ ଲୋକ ନୁହଁ କହିଦେଉଛି। ଓହୋ ସୁଷମା, ତମେ ଟିକେ ଚୁପ୍ ରୁହ। ଆରେ ବାପାଙ୍କୁ ନିଷ୍ପତ୍ତି ନବା ପାଇଁ ଟିକେ ସମୟ ଦିଅ। ତମେ କହୁନ, ତମେ ପୁଅ ପିଲା, ଆଗ ତମେ କହିବା କଥା ନା? ହଁ ଠିକ ଯେ, କିନ୍ତୁ ଯଦି ତମେ ନାଇଁ କରିଦିଅ। ଆରେ ଆଗ କହିକି ତ ଦେଖ। ତାହେଲେ କହିବି, ତମେ ନାଇଁ କରିବନି ତ? ବିଲକୁଲ ବି ନୁହେଁ। ହଉ କହୁଛି ତାହେଲେ। ହଁ ଜଲ୍ଦି କୁହ, କାଳେ କିଏ ଆସିଯିବ।
ଯିଏ ଦୁନିଆରୁ ଚାଲି ଯାଇଛି ତା ପାଇଁ ଲକ୍ଷେ ଲୁହ ଗଢ଼ିଲେ ବି ସିଏ ତ ଆଉ ଏ ଦୁନିଆକୁ ଫେରିବନି ନା। ବରଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ମୁଁ ସିନା ଖୁସି ପାଇଁ ପର, ମୁଁ ସିନା ଖୁସିକୁ ଠିକ ସେ ଦେଖି ସହି ପାରୁନି, କିନ୍ତୁ ଆପଣଙ୍କ ପୁଅ ସିଏ ତ ଖୁସି ପାଇଁ ପର ନୁହନ୍ତି ନା। ରଜତ ସାଙ୍ଗରେ ଖୁସିର ବାହାଘର ପାଇଁ ସିଏ ବି ରାଜି ଅଛନ୍ତି। କଥା କେବଳ ଆପଣଙ୍କ ପାଖରେ ଅଟକିଯିବ। ଆପଣ ହଁ କହିଲେ ବାହାଘର ହବ, ଆପଣ ନାଇଁ କହିଲେ ବାହାଘର ଭାଙ୍ଗିଯିବ। କିନ୍ତୁ ଆପଣ ହିଁ କୁହନ୍ତୁ ବାପା, ଖୁସିର ବାହାଘର ଚାଖୁ ଚାଖୁ ସେମାନେ ଯଦି ଦୀପିକାର ଜୀବନ ଉଜାଡ଼ି ଦିଅନ୍ତି ତାହେଲେ କ'ଣ ଆପଣ ନିଜକୁ କ୍ଷମା କରିପାରିବେ? ବୋଉ ତମେ ଏଠୁ ଯାଅ, ମତେ ଟିକେ ଏକୁଟିଆ ଛାଡ଼ି ଦିଅ। ଏକୁଟିଆ ରହିଲେ ମଣିଷ ମୁଣ୍ଡରେ ସୈତାନ ବାସ କରେ ବାପା। ଆପଣ ଯଦି ଆମ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି ତାହେଲେ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଦେଖିବେ ରଜତ ସାଙ୍ଗରେ ଖୁସିରେ ଥରେ ବାହାଘର ହେଇଗଲା ପରେ ସେ ବହୁତ ଖୁସିରେ ରହିବ। ଆଉ ଏପଟେ ଏପଟେ ଯେଉଁ ଦୀପିକା ଗୁଣ୍ଡାମାନେ ହଇରାଣ କରୁଛନ୍ତି ସେମାନେ ବି ଚୁପ୍ ହେଇଯିବେ। ପୁଅ ପିଲା ପାଇଁ ଏତେ କ'ଣ ବାଛୁଛନ୍ତି ବାପା? ମୁଁ ତ ପୁଣି ଆପଣଙ୍କ ପୁଅକୁ ବାହା ହେଇଥିଲି, ସେତେବେଳେ କ'ଣ ଥିଲା ଆପଣଙ୍କ ପାଖରେ? ଆପଣଙ୍କର ଗୋଟିଏ ନିଷ୍ପତ୍ତି ଉପରେ ଏ ପରିବାରର ମଙ୍ଗଳ ନହେଲେ ପରିବାରର ସର୍ବନାଶ ନିର୍ଭର କରୁଛି। ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଏ ବାହାଘର ପାଇଁ ଆପଣ ହଁ କରି ଏ ପରିବାରର ମଙ୍ଗଳ କରିବେ। ହଁ ଯା, ମୁଁ ପୁରା ପୁରା ଠିକ ଅଛି। ତୋ ମେଡିସିନ ଖାଇଥିଲୁ? କିନ୍ତୁ ଅଜା, ତମେ ବି ଶୋଇନ ଯେ? ବୟସ ଅଧିକା ହେଇଗଲେ ମୁଣ୍ଡକୁ ଅନେକ ଚିନ୍ତା ମାରିବ ସେରେ ମା, ଆଉ ସେଇ ଚିନ୍ତାରେ ଆଖିରୁ ନିଦ ହଜିଯାଏ। ତୁ ସେ କଥା ବୁଝିପାରିବୁନି। ଅଜା, କ'ଣ ହେଇଛି ତମର? ଆଜି ତମେ ଏମିତି ସବୁ କଥା କାହିଁକି କହୁଛ? କିଛି ଅସୁବିଧା ହେଇଛି କି ମୋ ପାଇଁ ଚିନ୍ତା କରୁଛ? ଝିଅ ପିଲା ବଡ଼ ହେଇଗଲା ପରେ ଚିନ୍ତା ତ ସତକୁ ସତ ମୁଣ୍ଡକୁ ମାରିବ ସେରେ ମା, ତୋର ବି ବାହା ବୟସ ହେଇଗଲାଣି, ତେଣୁ ମୁଁ ଭାବୁଥିଲି ଆଉ ବେଶୀ ଡେରି କରିବା ଠିକ ହବନି। ଅନ୍ତତଃ ତୋ ବାହାଘରଟା ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତି। କ'ଣ ହେଲା ମା, ତୁ କିଛି କହିଲୁନି ଯେ? କିନ୍ତୁ ଅଜା, ଏବେ ଯାଏ ତ ମୁଁ ପାଠ ପଢା। ଆରେ ହଁ, ତୋ ପାଠପଢା ସରିନି ଏ କଥା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ବାହାଘରରେ ଅସୁବିଧା କ'ଣ ଅଛି? ବାହାଘର ସରିଲା ପରେ ତ ତୁ ତୋ ପାଠପଢା ଜାରି ରଖିପାରିବୁ ନା? କିନ୍ତୁ ଅଜା, ମୁଁ ମାନେ ଏତେ ଶୀଘ୍ର। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଜି ସେ ଗୁଣ୍ଡାମାନେ ଦୀପିକାକୁ ଟଣାଓଟରା କରିଛନ୍ତି, କାଲି ସେ ଗୁଣ୍ଡାମାନେ ଯେତେବେଳେ ଖୁସିକୁ ଟଣାଓଟରା କରିବେ ସେତେବେଳେ? ମା, ବାହା ହବାଟା ଯଦି ସତ ତାହେଲେ ଏଥିରେ ଶୀଘ୍ର ଆଉ ଡେରିରେ କ'ଣ ଅଛି? ପ୍ରସ୍ତାବ ମୁଁ ମନେ ମନେ ତୋ ପାଇଁ ଠିକ କରିସାରିଛି, ମତେ ଲାଗୁଛି ତୁ ତା କଥା ଶୁଣି ନିଶ୍ଚୟ ଖୁସି ହବ ବୋଧ ହୁଏ। ପିଲାଟା ଆମରି ଘରେ ଅଛି ମା, ତୋରି ଆଖି ସାମ୍ନାରେ, ଏତେ ଦିନ ହେଲା ତୁ ତାକୁ ଦେଖିଲୁଣି ଜାଣିଲୁଣି, ମୋର ବିଶ୍ୱାସ ତାକୁ ବାହା ହେଲେ ତୁ ନିଶ୍ଚୟ ଖୁସିରେ ରହିବୁ। ଅଜା,
ଫେଣୀଙ୍କ କଥା ଆଉ କହୁନାହାନ୍ତି ତ? ଯଦି ସେ ସତରେ ଫେଣୀଙ୍କ କଥା କହୁଥାନ୍ତି ତାହେଲେ ତାଙ୍କୁ ଜୀବନସାଥୀ ରୂପରେ ପାଇଲେ ମୁଁ ତ ସତରେ ବହୁତ ଖୁସି ହେବି। ତୋରି ଖୁସିରେ ମୋର ଖୁସିରେ ମା, ସେଇଥିପାଇଁ ତ ହଁ କରିବା ଆଗରୁ ତତେ ପଚାରି ତୋ ମନ କଥା ଜାଣିବା ପାଇଁ। ଆମରି ଘରେ ଅଛି ମା, ତୋରି ଆଖି ସାମ୍ନାରେ। ଏତେ ଦିନ ହେଲା ତୁ ତାକୁ ଦେଖିଲୁଣି ଜାଣିଲୁଣି, ମୋର ବିଶ୍ୱାସ ତାକୁ ବାହା ହେଲେ ତୁ ନିଶ୍ଚୟ ଖୁସିରେ ରହିବୁ। ଗୋଟେ ଝିଅ ଜୀବନରେ ବାହାଘର କେତେ ବଡ଼ ସ୍ୱପ୍ନର ଦିନ, କେତେ ବଡ଼ ଖୁସିର ଦିନ। ମୋ ଜୀବନରେ ବି ଏମିତି ଗୋଟେ ଖୁସିର ଦିନ ଆସୁଛି, କିନ୍ତୁ ଏଇ ସମୟରେ ତୁ ମୋ ପାଖରେ କାହିଁକି ନାହୁଁ ବୋଉ? ସମସ୍ତେ କୁହନ୍ତି ଯେତେବେଳେ ଗୋଟେ ଝିଅ ବାହାଘର ହୁଏ ସେତେବେଳେ ତା ମା ହିଁ ସବୁ ଜିନିଷର ଯତ୍ନ ନିଏ, ଆରମ୍ଭରୁ ଶେଷ ସବୁ କଥା ବୁଝେ, କିନ୍ତୁ ତୁ ତ ମତେ ବହୁତ ଆଗରୁ ଛାଡ଼ିକି ଚାଲି ଯାଇଛୁ। ଏବେ ତୋ ବିନା ମୁଁ ମୋର ଏତେ ବଡ଼ ଭବିଷ୍ୟତ ବିଷୟରେ କେମିତି ଭାବିବି? ଅଜା ତ ମୋ ମନ କଥା ବୁଝିଗଲେ, କିନ୍ତୁ ମୁଁ ଯାହାକୁ ବାହା ହେବି ତାଙ୍କ ମନରେ ମୋ ପାଇଁ କ'ଣ ଅଛି ମୁଁ ସେ କଥା କେମିତି ଜାଣିବି? ବୋଉ, ମୁଁ ଫେଣୀଙ୍କୁ ବହୁତ ଭଲ ପାଏ, ହେଲେ ତାଙ୍କ ମନରେ ବି କ'ଣ ମୋ ପାଇଁ ସେତିକି ହିଁ ଭଲ ପାଇବା ଅଛି ଯେତିକି ମୁଁ ତାଙ୍କୁ ଭଲ ପାଏ? ଆଜି ଯଦି ତୁ ମୋ ପାଖରେ ଥାନ୍ତୁ ତାହେଲେ ଏ ବିଷୟରେ ତୁ ମତେ ନିଶ୍ଚୟ ସାହାଯ୍ୟ କର। ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୁଲାଉଛୁ? ମୁଁ ବି ତମକୁ ବହୁତ ପ୍ରେମ କରୁଛି ଖୁସି, କିନ୍ତୁ ତମେ ମୁହଁ ଖୋଲି କିଛି ନ କହିବା ଯାଇ ମୁଁ ଏକଥା ତମ ଆଗରେ କେମିତି କହିବି? ମାଇ କହୁଥିଲେ ମୁଁ ଯୋଉ ଥାଳିରେ ଖାଉଛି ସେଇ ଥାଳିକି ଗୋଇଠା ମାରୁଛି। ତମ ଘର ଲୋକମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ଖାଇବାକୁ ଖାଦ୍ୟ ଦେଇଛନ୍ତି, ତେଣୁ ମୁଁ ତମ ସହିତ କେମିତି ଏତେ ବଡ଼ ବିଶ୍ୱାସଘାତତା କରିପାରିବି? ଯୋଉ ଯାଇ ତମେ ମୋତେ ଭଲ ପାଅ ବୋଲି ମୁହଁ ଖୋଲି ନ କହିଛ ସେ ଯାଇ ମୁଁ ତମକୁ ଭଲ ପାଏ ବୋଲି କେମିତି ମୁହଁ ଖୋଲି କହିପାରିବି? କିଛି କହିଲନି ଯେ ଫେଣୀ? ହଁ, ତମେ ଯୋଉ କଥା କହିଲ ସେ କଥା ସତ ଯେ, କିନ୍ତୁ ସାମ୍ନାବାଲା ତାକୁ କେତେ ଭଲ ପାଉଛି ସେ କଥା ସେ ଲୋକ ଜାଣିବ କେମିତି? ସେଇଟା ତ ତା ଆଖିକୁ ଦେଖିଲେ ଜଣା ପଡ଼ିଯିବ। ବୁଦ୍ଧୁ କୋଠିକାର, ମୋ ଆଖିକୁ ଦେଖି ମୁଁ ତମକୁ କେତେ ଭଲ ପାଏ ସେ କଥା କ'ଣ ତମେ ଜାଣିପାରୁନ? ତମ ଆଖିକୁ ଦେଖି ମୁଁ ଜାଣିପାରୁଛି ଖୁସି, କିନ୍ତୁ ଡର ଲାଗୁଛି କାଳେ ମୋ ଅନୁମାନ ଯଦି ଭୁଲ ହେଇଥିବ ତାହେଲେ କଥା ଆହୁରି ବିଗିଡ଼ିଯିବ। ଜାଣିଛ ଫେଣୀ, ଅଜା ମତେ କ'ଣ କହୁଥିଲେ? କ'ଣ କହିଲେ?
अजा कहले जे मोर बाहागर हबो आउ एया भी कहले जे जे मते बहुत खुशी रे रखे परबो तारे सहित मो बाहागर हबो तो के त मो खुशी रे रखी परबो खुशी सेटा कोन तुमको मो आखिर देखा जाउनी एबे तो टिके बुझो बुद्धु एते इशारा देलेनी कोन किछि भी जानि परमो कोन देखिलो किछि जानि परलो ठीक अछि जदि तमे एबे भी किछि जानि परलो ताले आउ दिने दिन अपेक्षा कर ता भितरे तमको सब जाना पड़छ मोटे तो मेडिसिन कोठ रखे ड्रटा तो खोलू ना मोटे मेडिसिन टा कोठ रखे ये दीटा तक भी खोल ना कोठ रखे जी कोठ रखे जी आसीबो असल मजा निजकु तू बहुत बड़ हीरो भावुलु ना फेणी एबे देख मु तते केमिति पाने तोची तते जदि मु ए घरु विद न करिची तहले मो ना भी रजत नुह तो एड़ को आसुचि बोध हुए एबे कौन करबी की आसुचि एठी इशारा किए कौन इशारा करिबो से कथा मु केमते बुझि परिबि अब ता छडा से मते इशारा दोथिले कोन पई सीधा सळक मते कहि पर थांदे ना अरे मूर्ख से तो पई तांको मनर थिबा प्रेमर कथा कहउथिले तोरी बाबदरे से कहउथिले तोरी बाबदरे आउ से कथा तोर बुझिबार दरकार थिला सतरे सतरे मो बाबदरे कहउथिले से सतरे कोन से मते भल पाती आ नुहे तो कौन जदि से तेत भल पा न था
ତାହେଲେ ସେ ତୋ ସହିତ ଏତେ ମିଳାମିଶା କରିଥାନ୍ତେ କ'ଣ ପାଇଁ? ତୋ ଆଗରେ ତାଙ୍କ ମନ କଥା ଖୋଲି କହିଥାନ୍ତେ କାହିଁକି? କାହିଁକି ସେ କହିଥାନ୍ତେ ମୋ ଆଖିକି ଦେଖ, ସବୁ କଥା ଜଣାପଡ଼ିଯିବ। ତୁ ହିଁ ତ ବୁଝୁ ନା, ନା ତାଙ୍କ କଥା ବୁଝିପାରିଲୁ ନା ତାଙ୍କ ଇସାରା। ଆରେ ତୁ ତାଙ୍କୁ ସବୁ ଜାଗାରେ ବଞ୍ଚେଇଛୁ, ତେଣୁ ସେ ତୋ ପ୍ରତି ଇମ୍ପ୍ରେସ୍ କେମିତି ନହେବେ? ବାସ୍ ଏତିକି ଜାଣିନିଅ ଯେ ଏମିତି ଜଣେ କିଏ ଅଛି ଯିଏ ମୋତେ ସବୁ ବିପଦରୁ ସବୁ ଜାଗାରେ ବଞ୍ଚେଇଛି। କଥା ତ ବିଲକୁଲ ଠିକ, ମୁଁ ତ ଖୁସିଙ୍କୁ କେତେ ବଡ଼ ବଡ଼ ବିପଦରୁ ବଞ୍ଚେଇଛି, ତା ମାନେ ସେତେବେଳେ ଖୁସି ମୋରି ବାବଦରେ କଥା ହଉଥିଲେ, ତାହେଲେ ମୁଁ କ'ଣ ଖୁସିଙ୍କୁ ପ୍ରପୋଜ୍ କରିବାଟା ଠିକ ହବ? ଆରେ ଏଥିରେ ଏତେ ଭାବିବାର କ'ଣ ଅଛି? ସେ ଗୋଟେ ଝିଅ ପିଲା, ସେ ତାଙ୍କ ଆଡ଼ୁ କେବେ ବି ତାଙ୍କ ମନ କଥା ମୁହଁ ଖୋଲି କହିବେ। କିନ୍ତୁ ହଁ, ତାଙ୍କ ମନ ଭିତରେ କ'ଣ ଅଛି ସେ ତୋତେ ଅଲରେଡି ଇସାରା ଦେଇସାରିଛନ୍ତି, ତେଣୁ ତୁ ଏବେ ହିଁ ଚିନ୍ତା କର ତୁ କ'ଣ କରିବୁ। ବାପା! ଓହୋ, ସୁଷମା କାହିଁକି ଏତେ ବଡ ପାଟି କରୁଛ କହିଲ? ସମସ୍ତେ ନିଦରେ ଶୋଇଛନ୍ତି, କାହାକୁ ଡାକିବା ଦରକାର ନାହିଁ। ଆରେ ଇଏ ତମେ କ'ଣ କହୁଛ? ଏତେ ଜୋରେ ଖଣ୍ଡିଆ ଖାବରା ହେଇକି ଘରକୁ ଫେରିଛ, କାହାକୁ ଡାକିବା ପାଇଁ ମନା କରୁଛ? ଶୁଣ, ସକାଳ ହେଲେ ବଳେ ସମସ୍ତେ ଜାଣିଯିବେ, ତମେ କାହାକୁ ବଡ଼ ପାଟି କରି ଡାକିବା ଦରକାର ନାହିଁ, ରାତିକ ଭିତରେ ମୁଁ ମରିଯାଉ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମିତି ଅବସ୍ଥାରେ ତମେ ଘରକୁ ଫେରିଛ, ପୁଣି କହୁଛ କାହାକୁ କିଛି କୁହନି। ଓହୋ, ସୁଷମା, ଏ ନାଟକ ଟିକେ ବନ୍ଦ କର, ଟିକେ ଚୁପ୍ ରୁହ। ଦେଖ, ମୁଁ ବର୍ତ୍ତମାନ ପରିସ୍ଥିତିରେ କାହା ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ନାହିଁ, ସକାଳ ହେଲେ ସମସ୍ତଙ୍କୁ ମୁଁ ସବୁ କଥା କହିବି, ଆଉ ବହୁତ ବଡ଼ ନିଷ୍ପତ୍ତି ବି ନେବାର ଅଛି, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ଗଲ, କି ଗରମ ପାଣି ମୋ ପାଇଁ ଗଲ, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ଯାହା ମୁଁ ଛିଡ଼ା ହେଇଛ କ'ଣ? ଆପଣ ଭୁବନେଶ୍ୱର ଆସିକି ପହଞ୍ଚିଗଲେଣି? ହଉ ହଉ, ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ଏଇ ମହାପାତ୍ର ପରିବାରରେ ଆପଣଙ୍କର ପାଦଧୂଳି ଟିକେ ପଡ଼ୁ। ହଁ ଗୁରୁଦେବ, ଆମେ ଆପଣଙ୍କର ସ୍ୱାଗତ ପାଇଁ ଅପେକ୍ଷା କରିକି ରହିଛୁ, ବହୁତ ଜରୁରୀ କଥା ଥିଲା ଆପଣଙ୍କ ସହିତ। ଯେବେଠୁ ଆପଣ ଏଠୁ ଯାଇଛନ୍ତି ସେବେଠୁ ଏ ପରିବାର ସହିତ ଯେ କ'ଣ କ'ଣ ଘଟଣା ଘଟୁଛି ଆପଣ ନିଜେ ଶୁଣିଲେ ବି ମୁଣ୍ଡରେ ହାତ ଦେବେ। ମୋର ପରିବାର ପୁରା ପୁରି ଉଜୁଡ଼ି ସାରିଛି ଗୁରୁଦେବ। କ'ଣ କହିଲେ, ଆପଣଙ୍କର ଏଠିକି ଆସିବା ପାଇଁ ସମୟ ଅଛି? ମୁଁ ତାହେଲେ ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭରକୁ ପଠାଉଛି। ଆଜ୍ଞା ଆଜ୍ଞା, ଯା ହଉ ପ୍ରଭୁ, ଠିକ୍ ସମୟରେ ଗୁରୁଦେବଙ୍କୁ ଏଇଠିକି ପଠାଇ ଦେଇଛନ୍ତି। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତମମାନେ ସମସ୍ତଙ୍କୁ ଦେଖୁଛି, ତୁଷାର କାହିଁ କରନ କୁଆଡ଼େ ଗଲା? ତାକୁ ତ ମୁଁ ଦେଖିବାକୁ ପାଉନି। କ'ଣ ହେଲା?
କିଏ କିଛି କହୁନ କାହିଁକି? କ'ଣ କିଛି ସମସ୍ୟା ହେଇଛି? ଗୁରୁଦେବ, ଆପଣ ଆଗେ ଆସନ ଗ୍ରହଣ କରନ୍ତୁ, ତାପରେ ଆମେ ଏ ବାବଦରେ କଥା ହେବା। ପୂର୍ଣ୍ଣ କୁଆଡ଼େ ଗଲା ବୋ? ସମସ୍ତେ ଖାଇ ବସିଲେଣି, ସେ ପର୍ଯ୍ୟନ୍ତ ଆସିଲାନି। ଆମ ପରିବାର ବାବଦରେ କେବେଠୁ ଏତେ ଚିନ୍ତା କଲେଣି ବାପା? ପୂର୍ଣ୍ଣ, ପୂର୍ଣ୍ଣ, ଇଏ ସବୁ କ'ଣ? ତୋର ଏମିତି ଅବସ୍ଥା କେମିତି ହେଲା? ପୂର୍ଣ୍ଣ କହ, ପୂର୍ଣ୍ଣ ତୋର ଏମିତି ଅବସ୍ଥା କେମିତି ହେଲା? ହଁ ମାମୁଁ, ଆପଣଙ୍କର ଦେହ ହାତ ମୁଣ୍ଡ ସବୁଆଡ଼େ ବ୍ୟାଣ୍ଡେଜ୍ ହେଇଛି, କ'ଣ ହେଇଛି ଆପଣଙ୍କର? ଏସବୁ କେମିତି ହେଲା? ପୂର୍ଣ୍ଣ ପୂର୍ଣ୍ଣ, ମୁଁ ତତେ କ'ଣ ପୁରା ପଚାରୁଛି, ତୁ ମୋ କଥାର ଉତ୍ତର କାହିଁକି ଦଉନୁ? ନାଇଁ ବାପା, ମାନେ କହୁନ, ପାଟି ଖନି ବାଜି ଯାଇଛି କାହିଁକି? ହଁ, ବାପାଙ୍କୁ ଦେଖିଦେଲ ବୋଲି ପାଟିରୁ ବଚନ ବାହାରୁନି? ଟିକେ ଆଗରୁ ପୁରା କହୁଥିଲ ସୁଷମା ତମେ କିଛି କହିବନି, ମୁଁ କହିବି, ଏବେ କଣ ହେଲା? ଏବେ କାହିଁକି ପାଟି ଫିଟୁନି ତମର? ବହୁ, ପୂର୍ଣ୍ଣ ଯଦି କିଛି କହି ନ ପାରୁଛି ତାହେଲେ ତମେ କୁହ, କିଛି ଅସୁବିଧା ନାହିଁ, କୁହ। କଣ ଆଉ କହିବାକୁ ବାକି ଅଛି ବାପା? ମୋ ଝିଅ କାନ୍ଦି କାନ୍ଦି ଆସିଲା, ସେ କଥା ଆପଣଙ୍କ ଆଖିକୁ ଦେଖାଗଲାନି, ଏବେ ନିଜ ଆଖିରେ ଆପଣଙ୍କ ପୁଅର ଅବସ୍ଥା ଦେଖନ୍ତୁ, ଏସବୁ ସେ ଗୁଣ୍ଡାମାନେ ହିଁ କରିଛନ୍ତି। ଭଲରେ ଭଲରେ ତମ ବାପା ପୁଅ ଦୁଇ ଜଣ ଆମ କଥା ଶୁଣିବନି ନାହିଁ? ପୂର୍ଣ୍ଣ, ଇଏ କଣ? ପୂର୍ଣ୍ଣ, ମୁଁ ଯାହା ଶୁଣୁଛି ସେ କଥା କଣ ସତ? ସେ ଗୁଣ୍ଡା ମାନେ କଣ ତତେ ସତରେ ବାଡ଼ାବାଡ଼ି କରି ଏମିତି ଅବସ୍ଥା କରିଛନ୍ତି? ହଁ ବାପା। ଅଜା, ତମେ ତମେ ସେ ଜାଗାକୁ ବିକି ଦିଅ। ନାଇଁ ଖୁସି, ସେ ଜାଗା ତ ଭବିଷ୍ୟତ, ସେ ଜାଗାକୁ ମୁଁ ଏମିତି କେମିତି ବିକିଦେବି? ବାପା, ତାହେଲେ କଣ ସେ ଗୁଣ୍ଡା ମାନେ ଜଣଙ୍କ ଉପରେ ଜଣଙ୍କୁ ଏମିତି ମାଡ ମାରି ଚାଲିଥିବେ ଆଉ ଆପଣ ଏମିତି ଚୁପ୍ ହେଇ ବସି ରହିବେ? ୟାଠୁ ଭଲ ତ ଆମେ ସମସ୍ତେ ବିଷ ଖାଇକି ଆତ୍ମହତ୍ୟା କରିଦବା। ନାଇଁ ବୋଉ, ସେମିତି କିଛି ବି ହବନି, ସେ ଗୁଣ୍ଡା ମାନେ ଏଣିକି ଆମର କିଛି ବି କ୍ଷତି କରିପାରିବେନି, ଆଉ ତାର ଉପାୟ ମୁଁ ବାହାର କରିସାରିଲିଣି। ସେ ଉପାୟଟା କ'ଣ ତମେ ସମସ୍ତେ ଖୁବ୍ ଶୀଘ୍ର ଜାଣିପାରିବ। ପ୍ରସ୍ତାବ ମୁଁ ମନେ ମନେ ତୋ ପାଇଁ ଠିକ୍ କରିସାରିଛି, ପିଲାଟା ଆମରି ଘରେ ଅଛି ମା, ମୋର ବିଶ୍ୱାସ ତାକୁ ବାହା ହେଲେ ତୁ ନିଶ୍ଚୟ ଖୁସିରେ ରହିବ। ମୁଁ ଜାଣିଛି ଅଜା, ତମେ କ'ଣ ଉପାୟ ବାହାର କରିଛ।
ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଭିଣୀଙ୍କ ସହିତ ମୋ ବାହାଘର କରିବାକୁ ନିଷ୍ପତ୍ତି ନବ ନା? ଠିକ୍ ଅଛି, ମୁଁ ବି ଏ ବାହାଘର ପାଇଁ ରାଜି ଅଛି। ରାଜି ନ ହେବାକୁ ଆଉ କିଛି ବାଟ ନାହିଁ ଶ୍ୱଶୁର ମାସେ। ଏବେ ତ ଆପଣ ରଜତ ସାଙ୍ଗରେ ମୋଟିର ବାହାଘର କରିବାକୁ ନିଶ୍ଚୟ ରାଜି ହେବେ। ଅବଶ୍ୟ ଏଥିପାଇଁ ମୋ ପତି ଦେବତାଙ୍କୁ ଟିକେ ମାଡ଼ ଖାଇବାକୁ ପଡ଼ିଲା, କିନ୍ତୁ ଯାହା ବି ହେଲା ମୋର ନିଶ୍ଚୟ ମଙ୍ଗଳ ପାଇଁ ହେଲା। ଏବେ ସେ 60 ଏକର ଜାଗା ମୋ ହାତକୁ ଆସିବ ହିଁ ଆସିବ, ନିଶ୍ଚୟ ଆସିବ। ଜଣା ନାହିଁ ଏ ଘର ସୁଖ ଶାନ୍ତିରେ କାହାର ନଜର ଲାଗିଗଲା କି ଜାଣି, କେତେ ଖୁସିରେ ଥିଲେ ଏମାନେ, ଆଉ ଏବେ ଦେଖ ସମସ୍ତେ କେତେ ଚୁପଚାପ, ସମସ୍ତେ କେତେ ଉଦାସ। ପ୍ରଭୁ, ତମେ ତ ସାରା ଜଗତର ନାଥ ପ୍ରଭୁ, ତମେ ହିଁ କୁହ କେହି କାହା ସହିତ ଏଭଳି ବ୍ୟବହାର କରିପାରେ କି? କିଏ ତମକୁ ଖୁସିରେ ରଖିପାରିବ? ଖୁସି ସେଇଟା କଣ ତମକୁ ମୋ ଆଖିରେ ଦେଖାଯାଉନି? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ବାସ ତୁ ଡଗା ଦିଆ ସତ, ହେଲେ ମିଛୁଆ ନୁହେଁ କେବେ, ମୋ ପୁଅ ବଞ୍ଚି। ଆଉ ଆଜି ଆଜି ତୁ ଗୁରୁଦେବଙ୍କୁ ଏଠିକି ପଠେଇ ଦେଇ ତାଙ୍କ ମୁହଁରେ ସତ କଥା ମୋତେ କୁହାଇ ଦେଲୁ ରେ। ସୋମା, ଆଜି ପର୍ଯ୍ୟନ୍ତ ଗୁରୁଦେବଙ୍କର କୌଣସି କଥା ଅବଶ୍ୟ ମିଛ ହେଇନି, କିନ୍ତୁ ଏଇ କଥାକୁ ତୁ ତୋ ମନ ଭିତରେ ଧରି ବସ ନା, କାହିଁକି ନା ଆଶା ବହୁତ କଷ୍ଟ ଦିଏ, ବହୁତ କଷ୍ଟ। ନାଇଁ ମା, ଇଏ ମୋର ଆଶା ନୁହେଁ, ଇଏ ମୋର ବିଶ୍ୱାସ, ମୋ ପୁଅ ବଞ୍ଚିଛି। ଆପଣଙ୍କର ମନେ ଅଛି ନା ସେଦିନ ବଡ଼ ଦେଉଳରେ ମୋ ପୁଅ ମୋତେ ମାମା ବୋଲି ଡାକିଲା, ମୋତେ ଶୁଣାଗଲା। ସେଦିନ ଏ କଥାକୁ ମୁଁ ଏତେ ଜୋର ଦେଇନଥିଲି ମା, କିନ୍ତୁ ଆଜି ଗୁରୁଦେବଙ୍କ କଥା ଶୁଣିଲା ପରେ ମୋର ପୁରା ବିଶ୍ୱାସ ହେଇଗଲା। ସେଦିନ ମୋ ପୁଅ ମୋତେ ମାମା ବୋଲି ଡାକିଥିଲା। ସେଦିନ ଆପଣ ଆଉ ଆପଣଙ୍କ ପୁଅ ସିନା ମୋତେ ସେଠୁ ଜୋର ଜବରଦସ୍ତି ନେଇ ଆସିଲେ, କିନ୍ତୁ କାହିଁକି କେଜାଣି ସେଦିନ ତୋର ସେ ମାମା ଡାକ ଶୁଣିଲା ପରେ ମୋତେ ସେଠୁ ଆସିବାକୁ ଇଚ୍ଛା ହଉ ନଥିଲା ମା। ମୁଁ କରେଣ୍ଟ ବଞ୍ଚିଛି ମା, ମୋ ପୁଅ ବଞ୍ଚିଛି। ମୋ ପୁଅକୁ ତୁ କୋଉଠି ରଖିଛୁ? କାହିଁକି ମତେ ତୁ ଏତେ କଣ ଦଉଛୁ ରେ? ଆରେ ଜଗା ଦିଆ, ଏତେ ତ ଦୁଃଖ ଦେଲୁ, ଏବେ ତ କହିଦେ ମୋ ପୁଅକୁ ତୁ କୋଉଠି ଲୁଚେଇକି ରଖିଛୁ, ମତେ ଫେରେଇ ଦେ, ପୁଅକୁ ମତେ ଫେରେଇ ଦେ ଜଗା। ଖୁସି, ଖୁସି, ତୋର ହଠାତ୍ ଏମିତି କଣ ହେଲା? ତୋର କଣ ହେଲା ମା? ଖୁସି, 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 ହଠାତ୍ ତମର ଏ କଣ ହେଲା? ସକାଳୁ ତ ଏକଦମ ଭଲ ଥିଲ ତମେ, କିଛି ସମୟ ଭିତରେ ତମର ଏ ଅବସ୍ଥା, ମୁଁ ତ କିଛି ବୁଝିପାରୁନି, ତମ ଦେହ ହଠାତ୍ ଏମିତି ବିଗିଡ଼ିଗଲା କେମିତି? ଖୁସି, ଆରେ ମା କଣ ହେଲା ତୋର? ଖୁସି, ତମର ପୁଣି କଣ ହେଇଗଲା? ଖୁସି,
तुम एत जोर काशुच कौन पाई खुशी अरे समस्त देखुं कौन किए जन जा पानी आण मुझे खुशी तोर कौन है खुशी ए मा अरे कथा कह भगवान कौन है मो खुशी खुशी ए खुशी जना नहीं खुशी ये कौन है गला हे भगवान मौसी तुम जमा व्यस्त हुए वही सांगे सांगे डॉक्टर को डाकिने के छु बहु अरे चाहिए कौन खुशी बेहोश हो जाए ताको धरता रूम को ले जाबा हां ताको तो रूम को ले जाबा ठीक हो बा अपन व्यस्त हो तो नहीं आजा मु उठो छी कौन है खुशी तुम एम एपट सेपट क्या चाहो नि मेडिसिन खाओ भेणी भेणी कड़े गले मत तो सी सब मेडिसिन दिखती आज सी आओ मेडिसिन नहीं आसबन आज मु तुम्हें मेडिसिन नहीं आस जेपर्यंत तो तुम्हें भल रोच से सब तुम्हें करवा किसी दरकार नहीं फेणी अच्छा ना घरे सी से सब संभाड़ ने कि अजा फेणी की मना कर तुमर जत्न नापी से मत कह देख खुशी मेडिसिन खाइबाटा कि पिला खेल नुहे तुम जान से मेडिसिन खाई तुम बेहोश होगा घर सब कौन कौन है कौन है ये तो पूरा पूरी भूल मेडिसिन प्रिस्क्रिप्शन लिखाई गोटे आई पेसेंट को आ गए मेडिसिन आज दूरे रुह मो खुशी पाखु खुशी को मेडिसिन दवा ठू आरंभ कर तार सब दायित्व आज रजत बुझे मत गोटे कथा कहल से फेणी हाथ रू मेडिसिन खाया तुम कहीं जिद धरच जना ना कौ मेडिसिन कौ समय केतु दवा कथा आज निजे जाणी ना जो कौ मेडिसिन तुमको दवा उचित कौटा दवा उचित नुह तापर तुम एत भरोसा केमी तार जो तुम एमती अवस्था अरे सी ही तो मुझे भूल भाल मेडिसिन देला तुम आज अवस्था है ना छा तो से फेणी की से मेडिसिन खाइला तुम आउ कि था कि तुम्हें व्यस्त हवा दरकार तुम सब दायित्व मुझे खुशी तुम तो चटकण मार चली जाओ कौन भाव तुम्हें तुम्हें मत छुईवा साहस के पुणी जदि के सामना को आसवाक साहस भी करा ताहले मोट खराब आ कही भेबे देख रज ए घर को तुम आमर गेस्ट हो आस गेस्टर जी लिमिट से भितर रहा चेष्टा कर जदि से लिमिट को पार करने को चेष्टा कर ना ताहले तुम मो खुशी रूप देखी और या परे मोर चंडी रूप देख चंडी मत भूल बुझु ठीक बुझी सारे मुझे तुमको हाँ तुम मन भितर कौन अच्छे से जान सारे कहली ना चली जाओ चुपचाप चली चुपचाप जाओ कह
ड्राइवर को फोन करने की दरकार नहीं तू कौन कर चु? अच्छा फोन टा काई की काटे अरे ड्राइवर जदी तो संगरे जीवनी तल तू एका जीवबू केमिति मामा गोटे सांगोटे जाउ छ तो मु ता सहित तो पढेबे अच्छा अलिया मते काई की एंति लागो छ तू मते जेंति किछ कथा लुचो छ मामा, तमको कौन पे किछ लुचेबे जे? अलिया, मो जानी छी, तू कुवाड़ी जाउछु। अच्छा अलिया, कॉलेज रे को बॉयफ्रेंड सेटिंग करनु तो? जहाँ सागर पूरी बाहर चुपुलिये पे? सेमिति किछ भी नुए मामा, ठीक अच्छे ठीक अच्छे। अच्छा अलिया, मु तते गोटे कथा पचारिबे। करण बाबत रे गुरुदेव जहाँ सब कहीगले ते कौन लगुच से सब सत नहीं मैंने तू कौन भावचु सतर करण बंची थी देख मामा कहार भाव न भावे किसी हुए जदि करण सतरे बंची आर प्रमाण मिले जाए एक सत बोली प्रमाणित हम आदि किसी प्रमाण न मिले करण बंची थे बोली कह लाभ कौन तू ठीक कहु एक कथाटा भी सत सत कौन मिछ कौन जानवापाई ये प्रमाण खोजा लगे तो मु पूरी जाऊँ मामा देखा जाओ मो भाग्य रे कौन अच्छी मुझे आसुची मामा तुम्हें मत आशीर्वाद दियो जमीती मु ए असाइनमेंट भले से पूरा करे एक कथा कौन कहवाक अजब मु पूरा पूरी ठीक अच्छे अबे अजब चा पीनी हूं तो ठंडा ही जीवो मोरे चा पीवारो नहीं नहीं जा कोठो अपन मो ऊपर रागीबा एकदम ठीक कथा अजब किंतु अपन अपन मते क्षमा करि परिबेनी कौन आपण मानकर जहाँ भी सब विश्वास भरोसा मो ऊपर थिला ए गोटिए कथा पे से सब विश्वास भरोसा टूटी गला मानुची अजा मो द्वारा भूल हो जाइछ मोरी भूल पे खुशी असुस्थ हो जाइथिले किंतु अजा आपण मते क्षमा कर दियंतु मु जानी सुनी खुशी को खेती करिया को जम्मा भी चेष्टा करिनी जहाँ भी हो से सब मो अजणत अजा मुझे कहूँ सत कथ कह अजा जो भूल कहार जीवन नहीं जावाई जथेष होता है से भाई भूल पर सहजरे क्या क्षमा दि जावा आद उचित नुहे अजा मुझे कहूँ मु खुशी को जाशु से भूल मेडिसिन देनी एमती कि से भूल मेडिसिन सेठी केमी गला से कथा भी मुझे जानी अजा मु आपणकर पर बोली से ना आप मत कथा कहते जदि मु आपण को निजर ही था ताहले कौन आपण मत क्षमा कर न था हाँ अजा मु फेणी को जेते के जानी छे से केबे भी जानी सुन के एते बड़ा भूल कर न थी मोर तांक ऊपर जथेष्ट भरोसा अछि अजा आ एते के दिन भीतर के कोन अंततः सेटा तो मु बुझी सारलेनी आ मु भी फेणी को क्षमा कर सारे तमें भी कर दियो ना अजा प्लीज अजा आपण मान को छाड़देले मोर ही दुनिया रे कही भी ना जो मैंने भी अच्छा से मानू मु खोजी पाइबी ना नहीं से कथा भी मु जानी एमती कि आपण मैंने जदि काली मते पर कर दियंती ताहले मु कुआडे जीवि कोठी रहिबी से कथा मध्ये मु जानी अपन तो मोर सब किछि अजा प्लीज मोते क्षमा कर दियो अजा अजा प्लीज तुम्हें फेणी को क्षमा कर दियो ना
मारे मनीष तो राग केवल तार निज लोक देखे थाए पर लोक तार कौन किसी अधिकार थाए कहीं पुलिस तो ऑन स्पॉट इनक्वायरी करी एविडेंस पाई सारिला परे आमको कन्फर्म करथिले ना जे सेटा करंट डेड बॉडी थिला आ जो गाड़ी एक्सीडेंट ता हेथिला से गाड़ी ता भी तो करंट हेथिला हां मां करंट रे भी सेई दिन तो किछि खोज खबर मिल मु तो एही हातरे तार दाह संस्कार करि आसी छी तण केमथि विश्वास करबा जे करंट बंची छी बोली ए मारो हस्तरेखारे पुत्र वियोग लेखा नाही तुषार करण मृत नुहे तुषार बंचीची से नाही मो पुओ केबे मरी न पारे गुरुदेव कहिसंती माने मो पुओ तो निश्चय बंचीची भाई चलो फेणी बहुत ज्यादा जाणीशुणी मझीरू मोटिक उठे नहीं ता पाखे बसैला हौ रे पुओ ठीक अच्छे थे खाली मोटी सांगे मोर बाहा तापर तू चिन्ह मु किए आलिया कोठे छ आलिया ता असाइनमेंट पूरा करिया पे तार को डिजाइनर पखो जाय छ ओहो हो पढला मैसेज ने ओ मु त मु बा सुनि नहीं माने खाइबो दिया नहीं नहीं थाउ तुम भला पर जानि छ म त ऑयली जिंसो खाया पे भलो लागे नि देह खराब हबो सतरे तमो मुंडरे बुद्धि नै नै माने मो कहबा कथा हला देखो ये होउची सर्वोत्तम राइस ब्रान ऑयल आ जानिछो गोटे कथा आधेरे 0% कोलेस्ट्रॉल अछि माने आकु खाइबा द्वारा आम हार्ट भी सुस्त रहिथाय आ बीपी बीपी कंट्रोल रहिथाय हां ए तेल रे कोनोसी प्रकार बासना नथाय आ सेहि पई खाइबारे सब प्रकार स्वाद भरी रही था हाँ। एथिरे छोड़ा है थी बस सब खाद्य स्वास्थ्य पाए हित करक हाँ सुन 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 सर्वोत्तम राइस ब्रांड रे जहाँ छोड़ा है थी माने सिंगोड़ा गोटे व्हाइट नेगी देखू न बहुत गरम है बढ़िया टेस्ट ही हाथ में टिके भी तेल लगुन आज सबुदिन तुमको सर्वोत्तम राइस ब्रान ऑयल दे छाणी खावा को देवे सबुदिन मुते केयर नौ किए भी ना दिनों को पाए भी मते बुझिले
ताहणी चिरकुणिया को गुणी करछि के जानी सबुबले तारि चिंता रे झड़ी की कटा आइ गेलेनी आ चिड़चिड़ा भी गेलेनी सोमा तमे गुरुदेव को कथा को केबे इते सतो बोली भाबे नियोनी हुए तो ताको कथा केबे भूल ही जाई पारे मिछो ही पारे ए दुनिया रे समस्तन कथा मिछो ही पारे समस्ते केते बेले नाही केते बेले मिछो कहि पारंती किंतु गोटे मार हृदय रु ता पिला पई केबे भी मिछो बाहरे नी तमे जत्ते जिए जहा भी कुह पछे किंतु मो करण ए दुनिया रे नाही बोली ए कथा मु केबे भी विश्वास करि पारुनी मो पुआ बंची छी मो करण बंची छी पुआ बंची छी आउ तमे देखिबो खूब शीघ्र मो पुआ मो पाखो को फेरी आसीबो मो पुआ बंची छी देख बाबा कितनी शीघ्र तू कड़े चली गलु रे तो बिना तो मार अवस्था कौन हेलानी देख तू आम समस्त को छाड़ी चली जाइछु से कथा तो सी विश्वास भी करिया पे प्रस्तुत नु मु आपन किछ भी हेल्प कर पारिनि डाटा नाही ताहले पुणी करण को बाबत रे जानी भी केमिते एक्सक्यूज मी एथर आपण भितर को आसर एक्सक्यूज मी यस मते ओटे पोस्टमार्टम बाबत रे जानिबार थिला एबे ऑन ड्यूटी रे डॉक्टर के अछंती डॉक्टर बंशीधर स्वाई केबिन नंबर 201 ठीक अछि मैडम यस से दिन ऑन ड्यूटी जे डॉक्टर थिले मते आपण तांको ना कहि परिबे प्लीज मैडम आपण जदि एतिके टिके हेल्प करनते ना जहांकर डेथ हे छि तांको परिवार को ओटे बहुत बडो हेल्प मिलि परंता ओके मु चेक करू छी डॉक्टर गयाधर मलिक से के दिन अच्छा थैंक यू मैडम एटा ही ठीक सूचक एबे मते एठी गोलीटा को फुटेबा को पड़िबो बापा कौन भाबिले को बाबा दरे कौन पचार जमा जेंते सते किछि जाननो अरे रजता खुशी रे बागरे बाबा दरे एत्ते माड़ खाइलो तथापि किछि मने पड़ुनि नाही मु एबे किछि भाबिनि किंतु खूब शीघ्र ए बाबा दरे किछि निष्पत्ति नेबी देखंतु बापा जी एमती निष्पत्ति नेबी नेबी कहि कि दिन गड़ी चले ताठो बेसी दुख है दुनिया रे केई भोगंती जणा नै आपण एबे कोन भाबुचंती कि जानी लागु छ आपण जेमती भाबुचंती एति कि जथेष्ट हैलानी से गुंडा माने ए घरु काहार ना काहार मुंडो नेला परे आपण जाई के निष्पत्ति नेबे मु किंतु आपण को कहि दउ छी बापा ऋषि एकुटे स्कूल जाऊ दीपिका एका ऑटो रे कॉलेज जाऊ
ଯଦି ଆପଣଙ୍କ ପାଇଁ ସେ ଗୁଣ୍ଡା ମାନେ ମୋ ପିଲାଙ୍କର କିଛି କ୍ଷତି କରନ୍ତି ତାହେଲେ ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ। ବାପା, ସେ ଗୁଣ୍ଡା ମାନେ ବହୁତ ମାରାତ୍ମକ, ସେମାନେ ଯେମିତି ସତରେ ଆମ ପଛରେ ପଡିଯାଇଛନ୍ତି। ଆପଣ ତ ନିଜେ ଦେଖୁଛନ୍ତି ବାପା, ରଜତ ଏବେଠୁ ଖୁସିର କେତେ ଯତ୍ନ ନଉଛି। ବାହାଘର ପରେ ସେ ଖୁସିକୁ ବହୁତ ଖୁସିରେ ରଖିବେ, ଆଉ ତା ସାଙ୍ଗକୁ ଆମେ ଯଦି ଖୁସିର ବାହାଘର ନିଶ୍ଚୟ କରିବା ତାହେଲେ କୋଉ କଥାକୁ ଅପେକ୍ଷା। ଏବେ ତ ରଜତ ଆମ ଘରେ ଅଛି, କାଲିକୁ ଯଦି ତାକୁ ଖୁସିଠୁ ବେଶୀ ଭଲ ପ୍ରସ୍ତାବ ମିଳିବ ସିଏ ତ ଆଉ ଅପେକ୍ଷା କରିବନି ନା। ଥରେ ଭାବନ୍ତୁ ବାପା, ଏତେ ଭଲ ପ୍ରସ୍ତାବ ଯଦି ହାତରୁ ଚାଲିଯାଏ ତାହେଲେ କଣ କରିବ। ମତେ ଏ ବାବଦରେ ଭାବିବା ପାଇଁ ଆଉ କିଛି ଦିନ ସମୟ ଦିଅ ବୋଉ। କଥାରେ ନାହିଁ ବାପା, ନେଡ଼ି ଗୁଡ଼ କହୁଣିକି ବୋହିଗଲା ପରେ ସେତେବେଳେ ଯେତେ ଜୀବ ବଢ଼େଇଲେ ବି ଆଉ ପାଇବନି। ଶାସ୍ତ୍ର କହିଛି, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ଆଚ୍ଛା ବାପା, ମତେ କହିଲେ ରଜତ ଆମର ଅସୁନ୍ଦର ନା ଅକର୍ମିନୀ ହେଇଛି ଯେଉଁଥିପାଇଁ ଆପଣ ଚିନ୍ତା କରିବାକୁ ଏତେ ସମୟ ନେଉଛନ୍ତି। ଆପଣ ଏତେ ଭାବିବା ଭିତରେ ଯଦି କାଲି ଆମ ପରିବାର କାହାର କିଛି କ୍ଷତି ହେଇଯାଏ ତାହେଲେ ଆପଣ କଣ କରିବେ ବାପା? ବାପା ପୁରା ବୁଦ୍ଧୁ କୋଟିକାର, ଏଠି କଣ ହସ୍ପିଟାଲରେ ହିଁ ମେଡିସିନ ମିଳିବ, ବାହାରେ କୋଉଠି ଷ୍ଟୋର ନାହିଁ, ପାଗଳ। ଯେତେବେଳେ ସେ ଜାଣିବେ କି ଅଜା ମୋ ସହିତ ତାଙ୍କ ବାହାଘର ଠିକ କରିଛନ୍ତି ସେତେବେଳେ ତ ସେ ବହୁତ ଖୁସି ହେଇଯିବେ। Yes, coming. I am sorry. ଆଜି ଆଉ ମୁଁ ପେସେଣ୍ଟ ଦେଖିପାରିବିନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଜଣେ ଡକ୍ଟର ଆସିବେ, ଆପଣ ତାଙ୍କ ସହିତ ଦେଖା ହେଇଯିବେ। ସାର୍, ଆକ୍ଚୁଆଲି ମୁଁ ଏଠି ଆପଣଙ୍କ ପାଖକୁ ମେଡିକାଲ ଆଡଭାଇସ୍ ନେବାକୁ ଆସିବି। ତାହେଲେ ପୁଣି କୁଆଡ଼େ ଆସିଛନ୍ତି ଆପଣ? କ'ଣ ପାଇଁ ଆସିଛି ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଠିକ୍ ଅଛି, ବସନ୍ତୁ। ଥ୍ୟାଙ୍କ ୟୁ ସାର୍। ସାର୍, ମୁଁ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ ଡିଟେଲ୍ସ ନେବାକୁ ଆସିଥିଲି। ଗୋଟେ କାର୍ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା, ତାଙ୍କ ନାଁ ଥିଲା କରଣ ମହାପାତ୍ର, ଆପଣ ହିଁ ସେ କେସ୍ ହ୍ୟାଣ୍ଡେଲ୍ କରୁଥିଲେ। ଆପଣ ତାଙ୍କର କ'ଣ ହେବେ, ଆପଣ ତାଙ୍କ ବାବଦରେ ଏତେ କଥା କାହିଁକି ଜାଣିବାକୁ ଚାହୁଁଛନ୍ତି? ନାଇଁ, ସେ ମୁଣ୍ଡଟା ଟିକେ ବୁଲେଇ ଦେଲା। ଆକ୍ଚୁଆଲି ମୋର ଟିକେ ମୋସନ ସିକନେସ୍ ଅଛି, ତ ଭୁବନେଶ୍ୱରରୁ ଏତେ ବାଟ ଆସିଲି ନା, ସେଇଥିପାଇଁ ମୁଣ୍ଡଟା ଟିକେ ବୁଲେଇ ଦେଉଛି। ରାସ୍ତାରେ ଆସିଲା ବେଳେ ମୋର ଭୋମିଟିଂ ବି ହେଇଥିଲା, ସେଥିପାଇଁ ଦେହଟା ଟିକେ ୱିକ୍ ଲାଗୁଛି। ଏ ଫାଇଲ୍କୁ ଯେତେ ପର୍ଯ୍ୟନ୍ତ ମୁଁ ପୁରା ନ ପଢ଼ିଛି ସେତେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଇପାରିବିନି। ମୁଁ ଏ ଫାଇଲ୍କୁ ସାଙ୍ଗରେ ନେଇ ଯାଇପାରିବି କି? ଆଇ ଆମ୍ ସରି ମ୍ୟାଡ଼ମ୍, ଆପଣ ଏ ଫାଇଲ୍କୁ ଏଠୁ କୁଆଡ଼େ ନେଇକି ଯାଇପାରିବେ? ଠିକ୍ ଅଛି ସାର୍, ମୁଁ ଆସୁଛି। ଥ୍ୟାଙ୍କ ୟୁ। କରଣ ବଞ୍ଚିଛନ୍ତି? ଯଦି ସତରେ ସେ ବଞ୍ଚିକି ଅଛନ୍ତି ତାହେଲେ ଏତେ ବର୍ଷ ଧରି ମୋର ଆଉ ଆମ ଘର ଲୋକଙ୍କ ଶ୍ରଦ୍ଧା ଆଉ ଭକ୍ତି ବଦଳରେ ତମେ ତାଙ୍କୁ ଆମ ପାଖକୁ ଫେରେଇ ଦିଅ।
ମାଆର ମନରେ ତା ଛୁଆ ବଞ୍ଚିଛି ବୋଲି ଯେଉଁ ଭାବନା ଆସେ, ସେ ଭାବନା କେବେ ମିଛ ହେଇନପାରେ ପ୍ରଭୁ। ସେ ମାଆକୁ ତା ପୁଅ ତା ଆଖପାଖରେ ଥିବାର ତମେ ଆଭାସ ଦେଇଛ ମାନେ ନିଶ୍ଚୟ ତ କରଣ ବଞ୍ଚିଛନ୍ତି। ଆମ ପ୍ରତି ଦୟା କର ପ୍ରଭୁ, ଯଦି କରଣ ବଞ୍ଚିଛନ୍ତି। ଆଜି ଯେତେବେଳେ ତାର ସେ ପିଛା କଲା, ସେତେବେଳେ ଯାଇ ଜଣାପଡ଼ିଲା ତା ସ୍ୱାମୀର ଆଉ ଗୋଟେ ଝିଅ ସହ ଆଫେୟାର ଚାଲିଛି। ବିଚାରିଟା, ତା ସ୍ୱାମୀର ସେ ରୂପ ଦେଖି ତାକୁ କେମିତି ରାଗିଥିବ କହିଲୁ। ହେଇଟି, ତାପରେ ସେ କଣ କଲା? ଆରେ କରିବ ଆଉ କଣ, ପ୍ରଥମରୁ ଯଦି ସ୍ୱାମୀ ଉପରେ ନଜର ରଖିଥାନ୍ତା ତାହେଲେ ତାକୁ କଣ ଆଜି ଏ ଦିନ ଦେଖିବାକୁ ପଡ଼ିଥାନ୍ତା। ହଁ ଯେ, ଇଏ ତା ସ୍ୱାମୀ ତା ହାତରୁ ଖାଉନଥିଲା, ଛୋଟ ଛୋଟ କଥାରେ ତା ସାର ଝଗଡ଼ା କରୁଥିଲା, ଏଇଥିରୁ ସେ କେମିତି ଜାଣିବ ଯେ ତା ସ୍ୱାମୀର ବାହାରେ କୋଉଠି ଚକର ଚାଲିଛି ବୋଲି। ଆରେ ପୁରୁଷ ଲୋକ ଗୁଡାକ ସବୁବେଳେ ଭୋକିଲା ଭଳି ଏଣେ ତେଣେ ଜାଗା ଖୋଜି ବୁଲୁଥାନ୍ତି ମୁହଁ ମାରିବାକୁ। ପତି ଯଦି ଘରେ ଖାଉନି, ଛୋଟ ଛୋଟ କଥାରେ ଯଦି କଳି ଝଗଡ଼ା କରୁଛି, ଘରକୁ ଆସିଲା ବେଳେ ଅନ୍ୟ ମନସ୍କ ଜଣା ପଡୁଛି, ତାହେଲେ ଏଥିରୁ ବୁଝିନେବା କଥା ଯେ ବାହାରେ ତାର କୋଉଠି ଚକର ଚାଲିଛି। ହଁ ମୁଁ ଫୋନ ରଖୁଛି, ମୋର ଘରେ ବହୁତ କାମ ବାକି ଅଛି। ଶୁଣ, ମୁଁ କାଲି ଆସିବି, ରହୁଛି। କଣ କହିଲା ଏ ଗେଲିମା, ଯୋଉ ପୁରୁଷ ଘରେ ନ ଖାଏ, ଛୋଟ ଛୋଟ କଥାରେ ଝଗଡ଼ା କରେ, ତାର ବାହାରେ ଆଉ କୋଉଠି ଚକର ଚାଲିଥାଏ। ଆରେ ଇଏ ଆଲିଆ ବାପା ବି ତ ସେଇଆ କରୁଛନ୍ତି, ଟିକେ ଟିକେ କଥାରେ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି, ଘରେ ନ ଖାଇ ନ ପିଇକି ଚାଲି ଯାଉଛନ୍ତି। ଏ ନାଇଁ ନାଇଁ ନାଇଁ, ହେ ଭଗବାନ, ମୁଁ କଣ କରିବି ଲୋ, ମୁଁ କଣ କରିବି। ଇଏ ନାଇଁ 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 ନାଇଁ, ମୁଁ ଆଙ୍କ ବାବଦରେ ଟିକେ ଅଧିକ ଭାବି ଦଉଛି ବୋଧେ। ହଁ, ଇଏ ଜମା ସେମିତି ହେଇନଥିବେ। ଠିକ ଅଛି, ମତେ ଆଙ୍କୁ ପରୀକ୍ଷା କରିବାକୁ ପଡିବ, ପରୀକ୍ଷା କରିବାକୁ ପଡିବ। ଇଏ ତ ଆଜି ମୋ ହାତରୁ ଖାଇନଥିଲେ, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ, ମୁଁ ତାଙ୍କୁ ଆଜି ହାତରେ ଖୁଆଇବି। ଯଦି ନ ଖାଇବେ ତାହେଲେ ମୁଁ ସିଓର ଯେ ସିଏ ଅଲଗା କୋଉଠି ଚଲାଇଛନ୍ତି, ଚକର ଚକର ଚଲାଇଛନ୍ତି। ନାଇଁ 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 ନାଇଁ, ଇଏ ଆଜି ସକାଳୁ ସିନା ମୋ ହାତରୁ ନ ଖାଇକିରି ଚାଲିଗଲେ, କିନ୍ତୁ ସିଏ ଆସନ୍ତୁ, ଦେଖିବା ଦେଖିବା ସିଏ କେମିତି ମୋ ହାତରୁ ନ ଖାଇବେ। ହଁ, ମୁଁ ତାଙ୍କୁ ଯେମିତି ହେଲେ ଖୁଆଇବି ଆଜି। ହସ୍ପିଟାଲରେ ମୁଁ କରଣଙ୍କୁ ଦେଖିଲି, ତାଙ୍କୁ ଏତେ ଜୋରରେ ଡାକିଲି, ସେ ଶୁଣିଲେନି ବି। ତାଙ୍କ ପାଖକୁ ଯାଉ ଯାଉ ଏତେ ଜଲ୍ଦି ସେ କୁଆଡ଼େ ଯେ ଚାଲିଗଲେ, ସେ ସତରେ କଣ କରନ୍ତିଲେ? ନା, ମୁଁ କେବେ ମିଛ ଦେଖିନି, ବୋଧହୁଏ ସେ ନିଶ୍ଚୟ କରନ୍ତିଲେ। ମତେ ଲାଗିଲା ଯେମିତି ମୋ କରଣ ମୋତେ ଡାକୁଛି। ପ୍ରଥମ କଥା ହେଲା, ଦେବଙ୍କ କଥା କେବେ ମିଛ ହୁଏନି। ଦ୍ୱିତୀୟରେ, ସୁମା ଆଣ୍ଟି ଆଜି ଯାଏ ବି ବାର ବାର କହି ଆସୁଛନ୍ତି ତାଙ୍କ ପୁଅ ବଞ୍ଚିଛି। ମାଆର ଆତ୍ମା କେବେ ସନ୍ତାନ ପାଇଁ ମିଛ ଡାକ ଦିଏନି। ତୃତୀୟରେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ମୋତେ ପୋଲିସଙ୍କ କଥା ଶୁଣିକି, କରଣ ମହାପାତ୍ର ଭଳି ଜଣେ ଏତେ ବଡ଼ ଲୋକର ମୃତ୍ୟୁକୁ ଏତେ ହାଲକା ଭାବରେ ନେଇଛନ୍ତି ସେମାନେ। ଆଉ ପୁଣି ହସ୍ପିଟାଲରେ ଡକ୍ଟର ଯେତେବେଳେ ସେ ୱାର୍ଡ଼ ବୟକୁ କରଣର ପୋଷ୍ଟମର୍ଟମ ଫାଇଲ୍ ଆଣିବାକୁ କହିଲେ, ସେ ୱାର୍ଡ଼ ବୟ ବାରମ୍ବାର ମୋତେ ଏମିତି କାହିଁ ଚାହୁଁଥିଲା। ତାକୁ ଦେଖିଲେ ତ ଲାଗୁଥିଲା ଯେମିତି ସିଏ କିଛି ଲୁଚାଇବାକୁ ଚେଷ୍ଟା କରୁଛି। ଏସବୁ କଥାକୁ ବିଚାରକୁ ନେଲେ କାହିଁକି କେଜାଣି
ଏବେ ମତେ ଲାଗିଲାଣି କରଣ ବଞ୍ଚିଛନ୍ତି। କେତେ ବଡ଼ ସୁଯୋଗ ଆଜି ହରେଇଦେଲି ମୁଁ। ଠିକ ସମୟରେ ଯଦି ସେ ସିଷ୍ଟର ପେସେଣ୍ଟକୁ ଧରି ମତେ ନ ଅଟକେଇଥାନ୍ତେ ତାହେଲେ ଆଜି ମୁଁ କ୍ଲିୟର ହେଇଯାଇଥାନ୍ତି ସେ କରଣ କି ଆଉ କେହି। ମତେ ଏ ବିଷୟରେ କ୍ଲିୟର ହେବାକୁ ପଡ଼ିବ। ଆଜି ମୋ ହାତରେ ଆଉ ସମୟ ନାହିଁ। କଣ ହେଲା ସୁଷମା? ନାଇଁ ମୁଁ କଣ କହୁଥିଲି କି ଏତେ ବଡ଼ ଶୁଭ କାମ ଯେତେବେଳେ ହେବାକୁ ଯାଉଛି ଖୁସିର ସବୁଠୁ ଭଲ ସାଙ୍ଗ ଫେଣି ଆମେ ତାରି ହାତରୁ ଖୁସିକୁ ମିଠା ଖୁଆଇଲେ ଭଲ ହେବ। ତାହେଲେ ଯାଇକି ଆପଣଙ୍କ ନିଷ୍ପତ୍ତି ଖୁସି ଶୁଣିଲା ପରେ ଆହୁରି ବହୁତ ଖୁସି ହେବ ସେ। ତମେ ଠିକ କଥା କହିଛ। ଆପଣଙ୍କର ପ୍ରିୟ ଲୋକ ହାତରୁ ମିଠା ଖାଇଲେ ଖୁସିର ମଜାଟା ବେଶୀ ହେଇଯାଏ। ଠିକ ଅଛି, ନିଅ ବାବା, ତମେ ତମ ନିଜ ହାତରେ ଖୁସିକୁ ମିଠା ଖୁଆଇ ଦିଅ। ବେଶୀ ମିଠା ଖାଇଲେ ଡାଇବେଟିସ୍ ହୁଏ ମୋଟି, ଠିକ ସେମିତି ବେଶୀ ଖୁସି ହେଲେ ଅନ୍ୟର ନଜର ଲାଗିଯାଏ। ଏବେ ଆଉ ଟିକିଏ ସମୟ ପରେ ତୋ ଦେହରେ ଯୋଉ ଝଟକା ଲାଗିବ ସେ କଥା ଦେଖିବାକୁ ବାକି ରହିଲା। ଆଜି ମୁଁ ସମସ୍ତଙ୍କ ସାମ୍ନାରେ ଖୁସିର ଜୀବନସାଥୀ ବାଛିବାକୁ ଯାଉଛି। ଆଉ ଏ ଘରେ ଖୁସିର ଜୀବନସାଥୀ ପାଇଁ କେବଳ ଜଣେ ପିଲା ହିଁ ଅଛି ଯିଏ ନିଜ ଜୀବନକୁ ବି ଖୁସିକୁ ବହୁତ ବେଶୀ ଭଲ ପାଏ, ଯିଏ ଖୁସିକୁ ବହୁତ ଖୁସିରେ ରଖିପାରେ। ସିଏ ଆଉ କେହି ନୁହେଁ, ସିଏ ହେଉଛି ସେଇ ଖୁସିରେ ଗୋଟେ ତାଳି ହେଇଯାଉ। ହେଟି ଶୁଣୁଛ କଣ ହେଇଛି? ତମେ ଏମିତି ଟେନସନରେ ଥିଲା ବେଳେ ଲାଗୁଛ, କଣ ହେଇଛି କି? ନାଇଁ କିଛି ହେଇନି। କିନ୍ତୁ ମୁଁ କହିଲି ନା କିଛି ହେଇନି ମାନେ କିଛି ହେଇନି। ତମେ ତମ କାମ କର, ମତେ ଟିକେ ଶାନ୍ତିରେ ବସିବା ପାଇଁ ଦିଅ। ତମେ ମୋ ଉପରକୁ ଏମିତି ରାଗୁଛ କଣ ପାଇଁ? ମୁଁ ତମକୁ ଏମିତି କଣଟା କହିଦେଲି କି? ମୁଁ ତ ତମକୁ ଆଲିଆ କଥା ପଚାରିବାକୁ ଏଠିକି ଆସିଥିଲି। ଆଲିଆ କୁଆଡେ ଯାଇଛି ସେ? ମୁଁ ତାକୁ ଫୋନ କଲି କିନ୍ତୁ ସେ ମୋ ଫୋନ ଉଠଉନି। ହେଇଠି ଆଲିଆ ତମକୁ ଫୋନ କରିଥିଲା କି? କିନ୍ତୁ ଆଲିଆ ଠିକ ସମୟରେ ଆସିକି ଘରେ ପହଞ୍ଚିବ, ମତେ ଟିକେ ଶାନ୍ତିରେ ବସିବା ପାଇଁ ଦିଅ, ବୁଝିପାରିଲ? ତମେ ଯାଅ।